ନଗର ଆଁରେ ଗାଁ ଭୟଙ୍କର ରୋଗ ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଜୀବନ। ବୁଢ଼ା ଠାରୁ ଆରମ୍ଭ କରି ଭେଣ୍ଡିଆ ସବୁ ପଡ଼ୁଛନ୍ତି ମାରାତ୍ମକ ରୋଗରେ। ପାଞ୍ଚ ବର୍ଷରେ ଗଲାଣି ଚାଳିଶରୁ ଅଧିକ ଜୀବନ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାବନ୍ଧ ଗାଁ। କିଡ଼ନୀ ରୋଗୀଙ୍କ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ କିଛି ବର୍ଷ ହେବ ସତେ ଯେମିତି ଏହି ରୋଗ ହରିଜନ ସାହି ବାସିନ୍ଦାଙ୍କ ସହଚର ହୋଇଗଲାଣି। ଦେଖୁନାହାନ୍ତି ଏ ବୃଦ୍ଧ ଜଣଙ୍କୁ, ଦଶ ବର୍ଷ ହେଲା ଔଷଧ ଖାଇ ଖାଇ ନୟାନ୍ତ ହେଲେଣି, ଘରର ସବୁ ସମ୍ବଳ ବିକ୍ରି କରିସାରିଲେଣି, ହେଲେ ରୋଗ ଭଲ ହେବାର ନାଁ ନେଉନି। ଢେଙ୍କାନାଳ ନେଇଥିଲି, କଟକ ନେଇଥିଲି, କଟକ ରିପୋର୍ଟର ଦେଇଦେଲୁ, ସରକାର ଯାହା ହେଲେ ସାହାଯ୍ୟ ସୁଯୋଗ ଦେବେ। କିଡ଼ନୀ ରୋଗର ପ୍ରମୁଖ କାରଣ ପାଣି ଓ ସ୍ଥାନୀୟ ପ୍ରସରର ଧୂଳି। ଏ ସମସ୍ୟାର ଏଯାଏ ସମାଧାନ ହୋଇପାରୁନି। କେବଳ ଏ ଗୋଟିଏ ଗାଁ ନୁହେଁ, ନିକଟ ଗାଁ ଗୁଡ଼ିକରେ ବି ସମାନ ସ୍ଥିତି। ଲୋକଙ୍କ ଅଭିଯୋଗ, ଗାଁକୁ ସରକାର ଡାକ୍ତରୀ ଟିମ୍ ପଠାନ୍ତି, ସେମାନେ ବି ଆସନ୍ତି, ନମୁନା ପରୀକ୍ଷଣ କରି ଯାଆନ୍ତି, କିନ୍ତୁ ସମସ୍ୟାର ହୋଇପାରୁନି ସମାଧାନ। ଦୁଇ ତିନି ଦିନ ସରିଲାନି ଆଜ୍ଞା, ତଥାପି ଭଲ ହେଉନି। ଏ ପାଣି ଅସୁବିଧା ହେଇ ଆମର ଏଠି ଆଉ, ପ୍ରେସର ଫ୍ରେସର ଗୁଣ ପଡ଼ିକରି ପାଣି ଅସୁବିଧା ହେଉଛି ଆଉ। ଆମର ସିନା ଆଜ୍ଞା ବୟସ ଗଲା, ପିଲା ପଶୁ ବାହାରୁଛନ୍ତି, ତାଙ୍କର ହେବ କି ନାହିଁ ଆଜ୍ଞା ସରକାର ଜଣାଇଛୁ ଆଜ୍ଞା। ବହୁତ ଲୋକ ଆସି କହିକରି ଗଲେ ନା ସୁବିଧା କରିବୁ, କେହି ସୁବିଧା ଆଜ୍ଞା କରୁନାହାନ୍ତି। ସାର୍ ମୋର ତ କିଡ଼ନୀ 2013 ମସିହାରୁ ହେଇଗଲାଣି, କିଡ଼ନୀ ଟ୍ରିଟମେଣ୍ଟ ବି ଚାଲିଛି, ତା ସହିତ ଏବେ ସେ କ୍ଲିନ୍ର ବି ପଜିଟିଭ୍ ଆସୁଛି, ତା ସହିତ ଏବେ ସାଇଡ଼୍ ଇଫେକ୍ଟ ଟିଭି ବି ପଜିଟିଭ୍ ଏବେ ଅଛି। ପାଣି ସମସ୍ୟା ରହୁଛି, ତାପରେ ଆମ କ୍ରସ ସାଇଡ଼୍ରେ ପାଖରେ କ୍ରସର ଡଷ୍ଟ ଏରିଆ ରହୁଛି, ବ୍ଲାକ୍ ଷ୍ଟୋନ୍ ରହୁଛି, ତ ତାକୁ ଫାୟରିଂ ୟୁଜ୍ କରୁଛନ୍ତି, ତ ରୋଡ଼୍ ସାଇଡ଼୍ରେ କ୍ରସର ବି ରହୁଛି, ତ ପାଣିର ପ୍ରୋବ୍ଲେମ୍ ବି ରହୁଛି, ତ ସେଥିଲାଗି ଆମ ଗାଁରେ ବହୁତ କିଡ଼ନୀର ସମସ୍ୟା ବହୁତ ରହୁଛି। 8-9 ବର୍ଷ ହେଲାଣି ମୁଁ ଏଇ ସ୍ଥିତି ଉପରେ ସବୁବେଳେ ଫଲୋଅପ୍ କରୁଛି, ଲେଖାଲେଖି କରୁଛି, ବହୁତ ଇମେଲ୍ ବି ଦେଇଛି, ପଲ୍ୟୁସନ୍ ବୋର୍ଡ଼କୁ ବି ଇମେଲ୍ ଦେଇଛି। ପଲ୍ୟୁସନ୍ ବୋର୍ଡ଼ ଆସିକି ଏଠୁ ସାଇରୁ ସାମ୍ପୁଲ୍ ନ ନେଇକି ସେ ଏଠୁ ଆଉ ଗୋଟେ କିଲୋମିଟର ଦୂରରେ ସାମ୍ପୁଲ୍ ନେଇକି ସେଇଟା ବି ଠକିଛନ୍ତି। ଏ ଗରିବ ଲୋକଙ୍କୁ ତୁରନ୍ତ ଗୋଟେ ପାଣି ସୁବିଧା କରାହଉ, ଯେତେ ଇଏ କରନ୍ତୁ, ଆଉ ଏ ଯେଉଁ ବ୍ଲଡ଼ ସାମ୍ପୁଲ୍ ନେଉଛନ୍ତି ଲୋକଙ୍କର ଆଉ ବିଶ୍ୱାସ ରହୁନି, ଆଉ ସେମିତି ଠକିବା ପାଇଁ ଆଉ ଚେଷ୍ଟା କରନ୍ତୁନି। କେବେ ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଏହି ଗାଁ ଉପରେ ପଡ଼ୁଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଲବ ରାଉଳ, ଅର୍ଗସ୍ ନ୍ୟୁଜ୍।